ଯେହେତୁ ଆଗକୁ ନୂଆ ବର୍ଷ ଅଛି, ସେଥିପାଇଁ ଗୋଟେ ବହୁତ ବଢ଼ିଆ କେକ୍ଟେ ପ୍ରସ୍ତୁତ କରିଛି ବହୁତ ଇଜି ଉପାୟରେ। ଦେଖନ୍ତୁ, ଏଇଠି ମୁଁ ଭ୍ୟାନିଲା ଏସେନ୍ସ ଫାର୍ଷ୍ଟ ତିଆରି କରିଛି। ଭ୍ୟାନିଲା ଏସେନ୍ସରେ ଗୋଟେ କଫି ନେଇକି, କଫି ଗୋଟେ ହାଫ୍ ଚାମଚ ନେଇକି, ତା ଦେହରେ ଚିନି, ଗରମ ପାଣି ଦେଇକି, ଖାଇବା ସୋଡ଼ା ଦେଇକି ଭଲ ଭାବେ ଗୋଳେଇ ଦେଲି। କେତେ ବଢ଼ିଆରେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ଭ୍ୟାନିଲା ଏସେନ୍ସ। ତାପରେ ମୁଁ ଏଇଠି ଗୋଟେ କପ୍ କ୍ଷୀର ନେଇଛି। ତାପରେ ସେ କ୍ଷୀରରେ ଚିନିକୁ ଗୁଣ୍ଡ କରିକି ଫାର୍ଷ୍ଟ ମିଶାଇ ଦେଲି ଗ୍ରାଇଣ୍ଡିଙ୍ଗ କରିକି। ତାପରେ ଚିନି ମିଶାଇ ସାରିଲା ପରେ ଟିକେ ନେଇଛି ମୁଁ କଷ୍ଟର୍ଡ଼ ପାଉଡ଼ର 2 ଚାମଚ। ଆପଣଙ୍କ ପାଖେ ଯଦି କୋକୋ ପାଉଡ଼ର ଅଛି, ଚକୋଲେଟ୍ ଫ୍ଲେଭରରେ କରିବାକୁ ଚାହୁଁଛନ୍ତି, ସେଇଟା ବି କରିପାରିବେ। ଏଇଠି ମୁଁ ଖାଇବା ସୋଡ଼ା ବି ଦେଇଦେଲି। ବେକିଂ ପାଉଡ଼ର ଯେଉଁଟା, ସେଇଟା ଗୋଟେ ଚାମଚ ଭଳିଆ ଦେଇଦେଲି। କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ ନେବେ। ତାପରେ ଏଠି ମୁଁ କିଛି ରିଫାଇଣ୍ଡ ଅଏଲ୍ ନେଇଛି। ଦେଇକି ଭଲ ଭାବେ ତାକୁ ଗୋଳେଇ ନେବେ। ଗୋଳେଇ ସାରିଲା ପରେ, ଆଉ ଯେହେତୁ ମଇଦାରେ କେକ୍ ତିଆରି କରୁଛନ୍ତି, ଆମେ ମଇଦାକୁ ନେଇଯିବା। ଏଇଠି ମୁଁ ଦେଖନ୍ତୁ ଭୁଲ କଲି, ଛାଣିକି ନେଲିନି ସେ ଯେଉଁ ବେକିଂ କଷ୍ଟାର୍ଡ଼ ପାଉଡ଼ରକୁ। କିନ୍ତୁ ଆପଣ ଛାଣିକି କଷ୍ଟାର୍ଡ଼ ପାଉଡ଼ର ନେବେ ଏଇଠି। ତାପରେ ମୁଁ ସୁଜି କିଛି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, 2 ଚାମଚ ସୁଜିକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଏଇଠି ଏମିତି ଛାଣିକି ନେଇଯିବେ। ଛାଣିକି ନେଲେ କ'ଣ ହେବ? ସେ ଯେଉଁ ଗେଟୁ ହେବନି, ମାନେ ଏମିତି ରହିବନି, କ୍ଲିଅର୍ ହେଇଯିବ। ତାପରେ ମଇଦା, ଏଠି ମୁଁ ମଇଦାକୁ ଛାଣିକି ନେଇଗଲି। ସୁଜି ଯେତିକି ନେବେ, ମଇଦା ତାଠୁ ଡବଲରୁ ଅଧିକ ନେବେ, ତ କ୍ୱାଣ୍ଟିଟି ଆପଣଙ୍କର ଭଲ ରହିବ। ତାପରେ ଯେଉଁ ଭ୍ୟାନିଲା ଏସେନ୍ସ କରିକି ରଖିଥିଲି, ସେ ଭ୍ୟାନିଲା ଏସେନ୍ସକୁ ଆଡ଼୍ କରିଦେଲି। ଦେଖନ୍ତୁ, ଏହାର ସ୍ମେଲ୍ ବହୁତ ବଢ଼ିଆ ଲାଗେ ଆଉ ଆପଣଙ୍କୁ ବାହାରୁ ବି କିଣିବାକୁ ପଡ଼ିବନି। ତାପରେ ମୁଁ ଭଲ ଭାବେ ଆକୁ ଗୋଳେଇ ନେଲି। ଆପଣ କେକ୍ଟାକୁ ଟିକେ ସ୍ପଞ୍ଜି କରିବା ପାଇଁ କେକ୍ଟାକୁ ବହୁତ ଭଲ ଭାବେ ଫେଣ୍ଟିବେ। ଠିକ୍ ଅଛି, ବହୁତ ଭଲ ଭାବେ ଫେଣ୍ଟିବେ। ଦେଖନ୍ତୁ, ମୁଁ ଫେଣ୍ଟି ଫେଣ୍ଟିକି ଏମିତି କରିଦେଇଛି। ତାର ଯାହା ବି ସବୁ ଷ୍ଟ୍ରେଚ୍ ଅଛି, ଯାହା ବି ସେ ଯେଉଁ ବବଲ୍ସ ଅଛି, ସବୁ କ୍ଲିନ୍ ହେବା ପାଇଁ ପୁରା ପ୍ରପର୍ ଭାବେ ଫେଣ୍ଟିବେ, ଗୋଳେଇବେ ତାକୁ। ୱାନ୍ ସାଇଡ଼େଡ଼ ଗୋଳେଇବେ, ଏମିତି ଏପଟ ସେପଟ କରି ଗୋଳେଇବେନି। ତ ସେ ସେଇଟା ଭଲ ଭାବେ ମାନେ ଭଲ ହେଇଯିବ, ବ୍ୟାଟରଟା ବହୁତ ନରମ ହେବ। ଦେଖନ୍ତୁ, ବ୍ୟାଟରର ଥିକନେସ୍ଟା ଏମିତି ରହିବା ଦରକାର। ତାପରେ ହେଇସାରିଲା ପରେ ଆଉ କ'ଣ, ପ୍ୟାନ୍ରେ ବସେଇଦେବେ। ଯେହେତୁ ଓଭନ୍ ନାହିଁ, ବିନା ଓଭନ୍ରେ ଦେଖନ୍ତୁ କେତେ ବଢ଼ିଆ କି ହେଇଛି। ମୁଁ ଏଠି ଗୋଟେ କେକ୍ ପ୍ୟାନ୍ ନେଇକି ତା ଦେହରେ ଅଏଲ୍ ଲଗେଇଦେଲି। ଅଏଲ୍ ଲଗେଇ ସାରିଲା ପରେ ଆଗରୁ ପ୍ରି ହିଟ୍ କରିଥିଲି, କଡ଼େଇରେ ଦେଇକି, ଷ୍ଟାଣ୍ଡ ଦେଇ ଦେଇକି ପ୍ରି ହିଟ୍ କରିକି ରଖିଥିଲି। ଏଇଠି ସବୁତକ ବ୍ୟାଟର ଯାକ ମୁଁ ଓଜାଡ଼ି ଦେଲି ପ୍ୟାନ୍କୁ। ଓଜାଡ଼ି ସାରିଲା ପରେ ପ୍ୟାନ୍ଟାକୁ ଟିକେ ଭଲ କି କଚାଡ଼ି ଦେବେ, ମାନେ କାହିଁକି ନା କେଉଁଠି ବବଲ୍ସ ରହିଯାଇଥିବ, କ'ଣ ରହିଯାଇଥିବ, ଭଲ କି ଫୁଲିବନି। ବାସ୍, ଏମିତି ହଲେଇ ଦେବେ। ଭଲ ଭାବେ ହେଇଗଲା ପରେ ଯଦି ଆପଣ ଟୁଟି ଫୁଟି ରଖିଛନ୍ତି, ସେଇଟା ବି ପକାଇ ପାରିବେ, ଯଦି ନହେଲେ ଡ୍ରାଏ ଫ୍ରୁଟ୍ସ ପକାଇଦେବେ। ପକାଇ ସାରିଲା ପରେ ଦେଖନ୍ତୁ, ନେଇକି ମୁଁ ବସେଇଦେଲି। ଏଇଟା ହିଟ୍ ହେଇଯାଇଥିଲା। ହେଇସାରିଲା ପରେ ବସେଇଦେବେ। ଆଉ ଯେଉଁଥିରେ ବସେଇବେ, ସେଥିରେ କଭର୍ ଆପଣଙ୍କର ପ୍ରପର୍ ଥିବା ଦରକାର, ଯେଉଁଥିରେ ଏୟାର ଯାଉନଥିବ। ଯଦି ପ୍ରେସରରେ କରିବେ ବି ବହୁତ ଭଲ। ସେଇଟା ବି ଯଦି ଆପଣ ଚାହିଁବେ, ମୁଁ ପ୍ରେସର ମାଧ୍ୟମରେ ଗୋଟେ ଦେଖେଇବି, ଭିଡ଼ିଓ ପକାଇବି। ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବେ ତାକୁ କାଟି ଦେଇଥିଲି, ମାନେ ଚପ୍ କରିଦେଇଥିଲି, କରିକି ଦେଇ ଦେଇକି ବସେଇଦେଲି। ଆଉ ଦେଇକି ତା ଉପରେ ସେଇଟା ମେ ବି ବାହାରି ପାରେ କିଛି ହାୱା, ସେଥିପାଇଁ ତାର ଯେଉଁ ଗୋଟେ କଣା ଅଛି, ସେଇଥିରେ କଣାରେ ଲଗେଇ ଦେଇଥିଲି ଇୟରବଡ଼। ଆଉ ଏଠି ଗୋଟେ କୋଟା, ପାନ କୋଟାକୁ ମୁଁ ଢାଙ୍କି ଦେଇଛି, ଯାହାକି ପ୍ରେସର୍ ହେଇକି ରହିବ। ଏଠି ଦେଖନ୍ତୁ, କେକ୍ କେତେ ଫୁଲିଗଲାଣି। କେତେ କମ୍ ପରିମାଣରେ ଥିଲା, ଦେଖନ୍ତୁ କେତେ ଉପରକୁ ଫୁଲିଗଲାଣି। ତ ମୁଁ ଏଠି ଦେଖିଦେଲି ହେଇଛି କି ନାହିଁ। ଦେଖି ସାରିଲା ପରେ ଏଠି ଆଣିଲି। ଆଣିକି ଥଣ୍ଡା ହେଇସାରିଲା ପରେ ଆପଣ କେକ୍ ବାହାର କରିବେ। ମୋତେ ତ ସେ ସାଇଡ଼୍ ଗୁଡ଼ା କିଛି କରିବାକୁ ପଡ଼ିଲାନି, କାହିଁକିନା ବହୁତ ପ୍ରପର୍ରେ ସେ ସିଝି ଯାଇଥିଲା, ବାହାରି ଯାଇଥିଲା। ଦେଖନ୍ତୁ, କିଛି ବି ଲାଗିନଥିଲା। ବାସ୍, ଟିକେ ଡର ଲାଗିଲା କାଟି ହେବା ପାଇଁ, ସେଥିପାଇଁ ମାନେ ମୁଁ ମାରିଦେଇଥିଲି। ତାପରେ ଆଣିକି ଦେଖନ୍ତୁ କଟିଂ କଲି, କେତେ ସ୍ପଞ୍ଜି ଆଉ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ଆପଣ ଆରାମସେ ପୁରା ମାର୍କେଟରେ ମିଳିଲା ଭଳିଆ, ଆରାମସେ ବାହାରୁ ଯେମିତି ଖାଉଛନ୍ତି, ଘରେ ହେଲ୍ଦି ଉପାୟରେ ବନେଇକି ଆପଣ ଖାଇପାରିବେ। ବିନା ଏଗ୍ରେ, ବିନା ଓଭନ୍ରେ କେତେ ବଢ଼ିଆ କେକ୍ ପ୍ରସ୍ତୁତ ହେଇଛି, ଆପଣ ଟିକେ ଦେଖନ୍ତୁ। ଆଉ ନିଶ୍ଚୟ ଘରେ ବନେଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍